ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥର ଛାତ୍ରଛାତ୍ରୀ କୌଣସି ବିଷୟରେ ଖରାପ କଲେ ଶିକ୍ଷକଙ୍କ ସହିତ ବିୟୁ ଡିୟୁ ବି ଉତ୍ତରଦାୟୀ ରହିବେ ସ୍କୁଲରେ ଯେଉଁ ବିଷୟରେ ଛାତ୍ରଛାତ୍ରୀ ଖରାପ କରୁଥିବେ ସେହି ବିଷୟରେ ପଢ଼ାଉଥିବା ଶିକ୍ଷକ ବିୟୁ ଆଣ୍ଡ ଡିୟୁ ଉତ୍ତରଦାୟୀ ରହିବେ ଡିୟୁ ବିୟୁକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏଭରି ଭାବେ ଦାୟିତ୍ୱ ଫିକ୍ସ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉ ମାସରେ ବାର ଦିନ ସ୍କୁଲ ଗୁଡ଼ିକର ପରିଦର୍ଶନ କରିବେ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବାର ବି ବ୍ୟବସ୍ଥା ରହିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଆଶ୍ୱସ୍ତି ଆସ୍ କହିଛନ୍ତି ଯେ ବିୟୁ ମାନେ ଗୋଟିଏ ଗୋଟିଏ ବଡ଼ ଲିଙ୍କ୍ ସେମାନେ ବ୍ଲକ୍ ଦାୟିତ୍ୱରେ ଅଛନ୍ତି ସେମାନେ ସ୍କୁଲ ପରିଦର୍ଶନ କଲେ ଜାଣିପାରିବେ ଯେ ବୟସ ଅନୁସାରେ କେଉଁ ଛାତ୍ରଛାତ୍ରୀଙ୍କର କ'ଣ ଫଳାଫଳ ରହିଛି ଆଉ ଏହି ତଥ୍ୟ ବିୟୁଙ୍କ ପାଖରେ ରହିଲେ ମନିଟରିଂ ବି ଭଲ ଭାବେ ହୋଇପାରିବ ସେସବୁର ଟ୍ରେନିଂ ଆଉ ସମୀକ୍ଷା ହେଉଛି ଫିଲ୍ଡ କାମ ଉପରେ ସେମାନଙ୍କର ଜ୍ଞାନ ରହିବା ଦରକାର ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି